ଘଣ୍ଟା ଘଣ୍ଟିଆ ବରଗଡ଼ ବନ୍ଦ ସକାଳୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରାକରା ଦେଇଛନ୍ତି ବରଗଡ଼ ସଚେତନ ନାଗରିକ ମଞ୍ଚ। ବରଗଡ଼ର ବିକାଶ ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜ ସାହୁ ମୃତ୍ୟୁ ଘଟଣାରେ ତଦନ୍ତ ଏବଂ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ଏହି ବନ୍ଦ ରାକରା ଦିଆଯାଇଛି। ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତାରୁ କରାଯିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ଗତ 20 ତାରିଖରେ ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର 6 ବର୍ଷର ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟରାଜ ସାହୁ ପଡ଼ିଯାଇ ତାଙ୍କର ମୁଣ୍ଡ ଫାଟିଯାଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତାପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହାର ତଦନ୍ତ ଦାବି ନେଇ ଗତ 24 ତାରିଖରେ ସ୍କୁଲ ସମ୍ମୁଖରେ ମୃତ ଛାତ୍ରର ପରିବାର ଓ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ବନ୍ଦ ହେବାର ମୁଖ୍ୟ କାରଣ ହେଲା ଯେ ଆଦିତ୍ୟ ରାଜ ବୋଲିକିରି ଗୋଟେ 6 ବର୍ଷର ପିଲାଟେ ପ୍ରଥମ ଶ୍ରେଣୀରେ ବିକାଶ ଫାଷ୍ଟ ଷ୍ଟେପ୍ରେ ପଢ଼ୁଥିଲା ଏବଂ ତାର ସେ ଜାଗାରେ ଖେଳିବାର ଅବସ୍ଥାରେ ତାର ମୃତ୍ୟୁ ଘଟିଛି ଏବଂ ତାର ଉଚିତ ତଦନ୍ତ କରିବାର ଲାଗି ତାର ଅଭିଭାବକମାନେ ଯେତେବେଳେ ଦାବି କଲେ ସେହି ସମୟରେ ପୋଲିସ ପ୍ରଶାସନ 9-10 ଲୋକ ନାଁରେ ଆନ୍ଦୋଳନକାରୀ ନାଁରେ 307 ଦଫା ଲଗେଇ ଦେଇଛି ଯେନ୍ଟାକି ଇନକ୍ୱାରିଟାକେ ସେମାନେ ବିଭ୍ରାନ୍ତ କରିବାର ଲାଗି ଏବଂ ତାର ମୃତ୍ୟୁ ରହସ୍ୟକେ ସାମ୍ନାକେ ନେଇ ଆଣବାର୍ ଲାଗି ବୋଧେ ସେ ଚକ୍ରାନ୍ତ ଚାଲିଛେ ଯେନ୍ଥିରେ ଆଜି ସାରା ବରଗଡ଼ବାସୀ ସ୍ୱତଃପୃତ ଭାବରେ ଆଜି ବନ୍ଦ ଡାକରା ଦେଇକରି ଆନ୍ଦୋଳନକେ କରିଛନ୍। କ'ଣ କ'ଣ ବନ୍ଦ ରହିଛି? ସବୁ ସ୍କୁଲ କଲେଜ ସରକାରୀ ଅଫିସ ରାସ୍ତାଘାଟ ସବୁ ବନ୍ଦ ଅଛି। କେତେବେଳେ ବନ୍ଦ ରହିବ? ଏଇଟା ଆମେ 6ରୁ 6 ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ସହିତ ବିଭିନ୍ନ ଅଞ୍ଚଳକେ ବନ୍ଦ କରିବାର ଲାଗି ଅନୁରୋଧ କରୁଛୁ ଏବଂ ବନ୍ଦ ଅଛି ଏବେ ଆମେ ଯାହା ଦେଖୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କ'ଣ ଆପଣଙ୍କ ଦାବି? ଆମର ଦାବି ହେଉଛେ ପ୍ରଥମରେ ଆଦିତ୍ୟ ରାଜ ତାର ମୃତ୍ୟୁର ସତ୍ୟାସତ୍ୟ ଘଟଣା ସାମ୍ନାକେ ଆନୁ, ସିସି ଫୁଟେଜରେ ସବୁ ରହସ୍ୟ ଅଛେ ସେଟାକେ ସାମ୍ନାକେ ଅନାଯାଉ, ସେଇ ମୃତ୍ୟୁ ଯେନ୍ତା ଆଗେ ଛୁଆମାନେ ସେଫ୍ଟି ରହିବେ ଆଉ ଆଗେ କୌଣସି ଘଟଣା ନାଇଁ ଘଟବା ସେ ସ୍କୁଲରେ ସେ ପ୍ରକାର ପଦକ୍ଷେପ ନେଉ ଏବଂ ସେଟା ପ୍ରତିଶ୍ରୁତି ଦେଉ। ଚତୁର୍ଥରେ ଯେନ୍ ଲୋକମାନଙ୍କୁ ଆନ୍ଦୋଳନକାରୀ ଅଭିଭାବକମାନଙ୍କ ନାଁରେ ଯେନ୍ମାନେ ଆଲୋଚନା କରବା ଲାଗି ଯେତେବେଳେ ସେମାନଙ୍କ ନାଁରେ ଯେନ୍ ପୋଲିସ ପ୍ରଶାସନ ଆକ୍ରୋଶମୂଳ ଭାବରେ ଯେନ୍ ଦଫା ଗୁଡ଼ାକ ଲଗେଇଛି 307 ସାଙ୍ଗେ 10ଟା ଦଫା ସେତାକି ୱିଡ୍ର କରାଯାଉ, ତାର ସାଙ୍ଗେ ସାଙ୍ଗେ ସେ ଯେନ୍ ମୃତ୍ୟୁ ହୋଇଥିବା ଛୁଆର ଯେନ୍ ଅଭିଭାବକମାନଙ୍କର ଯେନ୍ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯେନ୍ କାଲାତିପାତ କରୁଛନ୍ ସେନୁ ସେମାନେ କେମିତି ଟିକେ ରିଲାକ୍ସ ହୋଇପାରିବେ ସେଥିର୍ଲାଗି ବି ସେଇ ସମସ୍ତ ପ୍ରଶାସନ ତାର ଦାୟିତ୍ୱ ନଉ। ଆପଣମାନେ ଯାଇଥିବେ ବିକାଶ ଫାଷ୍ଟ ଷ୍ଟେପ୍ ବୋଲି ଗୋଟେ ବେସରକାରୀ ସ୍କୁଲ ବରଗଡ଼ରେ ଗୋଟେ ଅଛେ, ସେ ସ୍କୁଲର ଚରମ ହେବାର ଗୋଟେ କମଲମତୀ ଛୁଆଟେ ଆଜି ବି 2-4 ଦିନ ତଳେ ତାର ଗୋଟେ ଅକାଳ ମୃତ୍ୟୁ ହେଲା। ସେ ମୃତ୍ୟୁକେ ଆମେ ବହୁତ ବହୁତ ମାନେ ଦୁଃଖୀ ମାନେ ବରଗଡ଼ବାସୀ ବହୁତ ଦୁଃଖ ଅନୁଭବ କରୁଛୁ, ଆଉ ସେଇ ପ୍ରତିବାଦରେ ଆମେ ଏଇ ବରଗଡ଼ର ବନ୍ଦ ଡାକରା ଦେଇଛୁ। ଆମର ଚିନ୍ତା ମୁଖ୍ୟତା ବି ରହୁଛେ ଯେ ଯେନ୍ ସଂଗ୍ରାମୀ ବନ୍ଧୁମାନେ ତାର ପ୍ରତିବାଦ କରିଥିଲେ ସେମାନଙ୍କୁ ପୋଲିସ ବିକାଶ ପ୍ରଶାସନର ଇଙ୍ଗିତରେ ତାଙ୍କ ନାଁରେ ମିଥ୍ୟା କେସ୍ ଦାୟର କରିଛେ, 307 ବୋଲି ଗୋଟେ ଧାରାଟେ ଲଗେଇଛେ, ଆଉ ଯେନ୍ ବାଟମଣା କରୁଛେ ଯେନ୍ ତଦନ୍ତକେ ବାଟମଣା କରୁଛେ ତାର ଘୋର ପ୍ରତିବାଦ କରୁଛୁ। ପୀଡ଼ିତ ପରିବାରର ଯେନ୍ ମାନେ ଏଫଆଇଆର୍ଟାକୁ ପୋଲିସ ଏପର୍ଯ୍ୟନ୍ତ ମାନେ ରଖିନି, ପୀଡ଼ିତ ପରିବାରର ସେ ଏଫଆଇଆର୍ଟାକୁ ଭିତ୍ତି କରିକରି 302 ଧାରା ଲଗେଇକରି ଯେନ୍ମାନଙ୍କର ଚରମ ବାଲାରେ ଆଜି କମଳମତୀ ଶିଶୁର ମୃତ୍ୟୁ ହେଲା ତାର ତଦନ୍ତ କରି ତାଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଉ ଏବଂ ଆମ ସଂଗ୍ରାମୀ ବନ୍ଧୁମାନେ ଯେମାନଙ୍କ ନାଁରେ ମିଥ୍ୟା କେସ୍ ଦାୟର କରାଯାଇଛି ସେ କେସ୍କୁ ପ୍ରତ୍ୟାହାର କରାଯାଉ ଏବଂ ପୀଡ଼ିତ ପରିବାରକୁ ସହାୟତା ରାଶି 5 କୋଟି ଟଙ୍କା ଦେବା ପାଇଁ ଆମେ ମୁଖ୍ୟ ଦାବି ରଖୁଛୁ। କାଣା କାଣା ବନ୍ଦ ରହିଛି ସବୁ? ଆଜି ବରଗଡ଼ ବନ୍ଦରେ ଆମେ ସବୁ ସରକାରୀ ବେସରକାରୀ ଯାହା ଶିକ୍ଷା ଅନୁଷ୍ଠାନ ଅଛି ଆଉ ଯାହା କିଛି କାର୍ଯ୍ୟାଳୟ ଗୁଡ଼ାକ ଅଛି ସେମାନେ ଅତପ୍ରତ ଭାବେ ସମସ୍ତେ ଆମ ସମର୍ଥନ କରୁଛନ୍ତି, ବରଗଡ଼ ନାଗରିକମାନଙ୍କର ସମର୍ଥନ ଅଛି ସେମାନେ, ଆଉ ରାସ୍ତାଘାଟ ବି ଆମ ପ୍ୟାକେଟିଂ ଚାଲିକି ବନ୍ଦ କରୁଛୁ, ମାନେ ବଜାର ବି ଆମର ବନ୍ଦ ଅଛି, ଆଉ ସମସ୍ତଙ୍କର ଏଇ ବନ୍ଦରେ ଅଭିଜ୍ଞ ସଫଳତା ବି ମିଳୁଛି ଯେ ଛୁଆର ଅମର ଆତ୍ମାର ଶାନ୍ତି ପାଇଁ ସମସ୍ତଙ୍କର ଆକୁଣ୍ଠ ସମର୍ଥନ ଆମର ସାଙ୍ଗେ ଅଛି। ଏଭଳି ପରିସ୍ଥିତିରେ ପୋଲିସ ଛାତ୍ରଙ୍କ ମୃତ୍ୟୁର ତଦନ୍ତ କରିବା ବଦଳରେ ଆନ୍ଦୋଳନ କରୁଥିବା 9 ଜଣ ଅଭିଭାବକଙ୍କ ନାଁରେ ବିଭିନ୍ନ ଧାରା ନେଇ ମାମଲା ରୁଜୁ କରିବା ସହ ଗିରଫ ପରୱାନା ଜାରି କରିଛନ୍ତି। ଏହାର ପ୍ରତିବାଦରେ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଖୁବ୍ ଶୀଘ୍ର ପୋଲିସ ରୁଜୁ କରିଥିବା ମିଛ ମାମଲାକୁ ପ୍ରତ୍ୟାହାର କରିବା ସହ ଆଦିତ୍ୟରାଜ ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ସହ ପରିବାରଙ୍କୁ ନ୍ୟାୟ ଓ ଆର୍ଥିକ ସହାୟତା 5 କୋଟି ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।